Hello friend. हेलो फ्रेंड्स ମୁଁ ଆସିଗଲି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଆମେ ଯିବା ଜଗା ଦର୍ଶନ କରିବା ପାଇଁ। ବହୁତ ଦିନ ପରେ ଜଗାର ଡୋରି ଲାଗି ଚାଲ ଯିବା ପୁରୀ। ତ ଘରୁ ମୁଁ ବାହାରିକି ପଳେଇ ଆସିଲି ବସ୍ରେ। ତ ବସ୍ରେ ଆସି ପହଞ୍ଚିଲା ପରେ ମାମା ମୋତେ ଅଧା ବାଟରେ ଆସି ନେଇଗଲେ। ତ ନେଲା ପରେ ମୋତେ କଟକରେ ଥିବା ମା ଗଡ଼ଚଣ୍ଡୀଙ୍କ ମନ୍ଦିର ନେଇଗଲେ। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କେମିତି ହେଇଛି, ମାଆଙ୍କ ଦର୍ଶନ କରିବା। ମାଆଙ୍କ ଦର୍ଶନ ସାରି ଏବେ ଆମେ ବାହାରିଲୁ ମାମୁଁ ଘର। ତ ମୁଁ ଆସି ଫାଇନାଲି ମାମୁଁଙ୍କ ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ଏ ପିଲାଟା କ'ଣ କରୁଛି। ଏ ପିଲା ମାନେ ମୋ ଭାଇ, ସାନ ଭାଇ, ୟା ସହିତ ଟିକେ ମଜାମସ୍ତି କରି ତାକୁ ଟିକେ ଚିଡ଼େଇ ମୁଁ ବାହାରି ପଡ଼ିଲି ପୁରୀ ଜଗା ଦର୍ଶନ କରିବା ପାଇଁ। ତ ଆସି ବାହାରକୁ ଦେଖେ ତ ବର୍ଷା ଟିକେ ଟିକେ ପକାଉଛି। ଛାଡ଼ନ୍ତୁ ଯିବା। ତ ଫାଇନାଲି ମାମୁଁଙ୍କର ମୋର ଆସି ଜଗା ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଜଗା ରଥରେ ବସି କେଡ଼େ ସୁନ୍ଦର ଲାଗୁଛି। ଏତେ ଲୋକ ଯେ ସେଥିରେ ବି ଆମେ ଦୁଇ ଜଣ ଚାଲୁ ଜଗାକୁ ଦର୍ଶନ କରିବା ପାଇଁ। ତ ଫାଇନାଲି ଆସି ଜଗା ପାଖରେ ପହଞ୍ଚିଗଲୁ। ଜଗା ଦର୍ଶନ କରିସାରିବା ପରେ ଗୋଟେ ଛୋଟିଆ କ୍ୟୁଟି ସହିତ ଦେଖା ହେଇଗଲା। ଫାଇନାଲି ଜଗା ଦର୍ଶନ ସରିଲା। ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଘରକୁ ବାହାରିଛୁ କି ନାହିଁ, ବର୍ଷା ସବୁବେଳେ ବର୍ଷା ମୋତେ ଦେଖି ସହିପାରୁନି। ମୁଁ କୁଆଡ଼େ ଗୋଟେ ବୁଲିବା ପାଇଁ ଗଲାରୁ ତ ଏତେ ବର୍ଷାରେ ବି ଲୋକମାନେ ସେ ବର୍ଷାକୁ ଖାତିର ନ କରିକି ଯାଉଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ତ ସବୁ ସେଇ ଜଗାର ଲୀଳା। ଜଗା ଦର୍ଶନ ସାରି ଦୀର୍ଘ 5 ଘଣ୍ଟା ବସ୍ରେ ବସି ସାରିବା ପରେ ମୁଁ ଆସି ଘରେ ପହଞ୍ଚିଗଲି। ପୁରୀରୁ ଆସିଲା ପରେ ମୁନି ମୋତେ କହିଲା ଗୋଟେ କାଙ୍ଗାଳି ଭୋଜନ କରିବାର ଅଛି। ତ ଚାଲୁ, ଆମ ଗାଁର ଜଣେ ଦିଦିଙ୍କର ମ୍ୟାରେଜ୍, ତ ସେଥିପାଇଁ ପରେ ଆମେ ଟିକେ ସଜବାଜ ହେଇ ଚାଲୁ କାଙ୍ଗାଳି ଭୋଜନ କରିବା ପାଇଁ। ଫାଇନାଲି ଆମେ ଆସି ଲକି ଦିଦି ପାଖରେ ପହଞ୍ଚି ଟିକେ ଫଟୋ ଉଠା ଉଠି କରିଲୁ। ତ ଫଟୋ ଉଠିଲା ଭିତରେ ଏ ପିଲାଟା ଆମର କଦଳୀ ଖାଉଛି। କାହିଁକିନା କଦଳୀ ଖାଇଲେ ପୁଣି ବାହା ହେଇ ସାରିଲା ପରେ ବଦଳିକି ତ ପୁଣି ଆସିବ ନା, ସେଥିପାଇଁ ଫଟୋ ଉଠାଇ ସାରିବା ପରେ ଆମେ ଆସି ପହଞ୍ଚିଗଲୁ ଖାଇବା ପାଖରେ। ତ ଆମେ ତ କାଙ୍ଗାଳି ଟିମ୍ ନା, ଖାଇବାକୁ ହିଁ ତ ଯାଇଛୁ ନା। ଆମକୁ ଖାଇବାକୁ ଦେବା ଚକ୍କରରେ ପିଲାଟା କେତେ କଷ୍ଟ କରୁଛି। ଯାହା ହଉ ଆମର ଏଠି କ'ଣ କାମ, ଲକି ଦିଦି ତ ତାର ବାହା ହେଲା, ଆମର ତ କାଙ୍ଗାଳି ଭୋଜନ ସରିଗଲା। ତ ଆମେ ଏବେ ଚାଲୁ ଘରକୁ। ଆଜିର ବ୍ଲଗ୍ଟିକୁ ଏଠି ଶେଷ କରୁଛୁ ସାଙ୍ଗମାନେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Goodbye.